ଓମ୍ ସାଇ ରାମ। ଶିରିଡ଼ିର ପବିତ୍ର ମାଟିରେ ଏମିତି ଏକ ସମୟ ଥିଲା ଯେତେବେଳେ ଲୋକମାନେ ସାଇ ବାବାଙ୍କ ମହତ୍ତ୍ୱକୁ ଭଲ ଭାବରେ ଜାଣୁନଥିଲେ। କିନ୍ତୁ ଏକ ମା' ଥିଲେ ଯିଏ ସାଇ ବାବାଙ୍କ ଭିତରେ ଥିବା ଦିବ୍ୟତାକୁ ପ୍ରଥମେ ଚିହ୍ନିଥିଲେ। ସେହି ମା' ଥିଲେ ବାୟଜାବାଈ। ଏହା ହେଉଛି ଏକ ମା' ଓ ଏକ ସନ୍ଥଙ୍କ ଅତ୍ୟନ୍ତ ପବିତ୍ର ପ୍ରେମର କାହାଣୀ। ସେ ସମୟରେ ସାଇବାବା ପ୍ରାୟତଃ ଜଙ୍ଗଲକୁ ଯାଇ ଧ୍ୟାନ କରୁଥିଲେ। ଘଣ୍ଟା ଘଣ୍ଟା ଧରି ସେ ଶାନ୍ତ ହୋଇ ଧ୍ୟାନରେ ବସି ରହୁଥିଲେ। ସେହି ସମୟରେ ଶିରିଡ଼ି ଗାଁରେ ତାତ୍ୟା କୋଟେଙ୍କ ମା' ବାୟଜାବାଈ ବାବାଙ୍କୁ ଖୁବ୍ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରୁଥିଲେ। ପ୍ରତିଦିନ 2 ପ୍ରହର ବେଳେ ସେ ଘରୁ ରୁଟି ଓ ଶାଗ ନେଇ ଏକ ଝୁଡ଼ିରେ ରଖି ଜଙ୍ଗଲକୁ ବାହାରୁଥିଲେ। ବାୟଜାବାଈ ଜଙ୍ଗଲରେ ଦୂର ଦୂର ପର୍ଯ୍ୟନ୍ତ ଯାଇ ସାଇ ବାବାଙ୍କୁ ଖୋଜୁଥିଲେ। ଯେତେବେଳେ ସେ ବାବାଙ୍କୁ ଦେଖୁଥିଲେ ସେ ଭକ୍ତି ଭାବରେ ବାବାଙ୍କ ପାଦ ଧରି କହୁଥିଲେ, ବାବା ପ୍ରଥମେ ଭୋଜନ କରନ୍ତୁ। ତାପରେ ସେ ଭୂମି ଉପରେ ଏକ ପତ୍ର ବିଛାଇ ତାହା ଉପରେ ରୁଟି ଓ ଶାଗ ପରଷି ବାବାଙ୍କୁ ଭୋଜନ କରିବାକୁ ଅନୁରୋଧ କରୁଥିଲେ। ଏହା ତାଙ୍କ ପାଇଁ କେବଳ ଗୋଟିଏ ଦିନର କାମ ନଥିଲା। ପ୍ରତିଦିନ ବାୟଜାବାଈ ଏଭଳି ଭାବରେ ଜଙ୍ଗଲକୁ ଯାଇ ବାବାଙ୍କୁ ଭୋଜନ ଖୁଆଉଥିଲେ। ତାଙ୍କର ଏହି ଶ୍ରଦ୍ଧା ଓ ସେବା ସାଇ ବାବାଙ୍କ ହୃଦୟରେ ସଦା ପାଇଁ ରହିଗଲା। ବାୟଜାବାଈ ବାବାଙ୍କୁ ସାଧାରଣ ଫକୀର ଭାବେ ନୁହେଁ, ଈଶ୍ୱରଙ୍କ ରୂପରେ ମାନୁଥିଲେ। କିଛି ବର୍ଷ ପରେ ସାଇବାବା ଜଙ୍ଗଲରେ ଘୂରିବା ଛାଡ଼ି ଶିରିଡ଼ି ଗାଁରେ ରହିବା ଆରମ୍ଭ କଲେ। ସେ ଦ୍ୱାରିକା ମାଇ ମସଜିଦରେ ରହିବାକୁ ଲାଗିଲେ। ସେଠାରୁ ସେ ପ୍ରତିଦିନ ଗାଁରେ ଭିକ୍ଷା କରିବାକୁ ଯାଉଥିଲେ। ସାଇବାବା ପ୍ରତିଦିନ କେବଳ 5 କିମ୍ବା 6ଟି ଘରରୁ ଭିକ୍ଷା ନେଉଥିଲେ। କିନ୍ତୁ ସେହି ଘରମାନଙ୍କ ମଧ୍ୟରେ ପ୍ରଥମ ଘର ସଦା ବାୟଜାବାଈଙ୍କ ଥିଲା। ବାବା ତାଙ୍କ ଘର ସାମ୍ନାରେ ଆସି ପ୍ରେମରେ ଡାକୁଥିଲେ, ମାଇଁ। ଏବଂ ବାୟଜାବାଈ ଭକ୍ତି ଭାବରେ ତାଙ୍କ ହାତରେ ଭିକ୍ଷା ଦେଉଥିଲେ। ବାୟଜାବାଈଙ୍କ ଭକ୍ତିରୁ ପ୍ରସନ୍ନ ହୋଇ ସାଇବାବା ତାଙ୍କ ପୁଅ ତାତ୍ୟା କୋଟେଙ୍କୁ ମଧ୍ୟ ବହୁତ କୃପା କରିଥିଲେ। ସେ ମା' ଓ ପୁଅ ଦୁହିଁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଏହି ସମ୍ପର୍କ ଏକ ସାଧାରଣ ଭକ୍ତ ଓ ସନ୍ଥଙ୍କର ନଥିଲା। ବାୟଜାବାଈଙ୍କ ଭକ୍ତି, ତାଙ୍କର ନିଷ୍କାମ ସେବା ଏବଂ ତାଙ୍କ ମାତୃସ୍ନେହ ଆଜି ମଧ୍ୟ ଶିରିଡ଼ିର ଇତିହାସରେ ଅମର ହୋଇ ରହିଛି। ସାଇବାବା ସଦା କହୁଥିଲେ, ଫକୀର ହିଁ ସଚ୍ଚା ଅମୀର। ଏବଂ ସେ ବାୟଜାବାଈଙ୍କୁ ସଦା ପ୍ରେମରେ ମାଇଁ ବୋଲି ଡାକୁଥିଲେ। ଏହା ଥିଲା ଏକ ମା' ଓ ପୁଅର ପବିତ୍ର ସମ୍ପର୍କ, ଯିଏ